ପଶ୍ଚିମ ଓଡ଼ିଶାରୁ ମାଙ୍କ ଯାତ୍ରା ଦେଖେଇବି ମୋ ମଳୟ ଜଳେଶ୍ୱରରେ ପୂଜା ମଣ୍ଡପରୁ ଆପଣମାନଙ୍କ ସହିତ ମାଙ୍କ ଶୁଭ ଆଶୀର୍ବାଦ ନେବା ପାଇଁ ଆସୁଛି ମୁଁ ଗୋପବନ୍ଧୁ। ପିଠା ଓ ମିଠାର ପସରା ନେଇ ଭଦ୍ରକରେ ପୂଜା ମଣ୍ଡପରେ ରହିବି ମୁଁ ଦୀପ୍ତି। ପରମ୍ପରାର ଧାରାରେ ମାଙ୍କ କଥା କହିବି ବ୍ରହ୍ମପୁରରୁ ମୁଁ ପୀତାମ୍ବର। ମାଙ୍କ ମଣ୍ଡପରୁ ପୂଜାବିଧିକୁ ନେଇ ଆସିବି ମୁଁ ବାଲେଶ୍ୱରରୁ ସଞ୍ଜୟ। ଦେଖନ୍ତୁ ମଣ୍ଡପରେ ମା ଅକ୍ଟୋବର 12 ତାରିଖରୁ 15 ତାରିଖ ରାତି 8:30 ରେ।